ପୁରୀ ଶ୍ରୀମନ୍ଦିର ଅଞ୍ଚଳରେ ପ୍ରଚୁର ପରିମାଣର ବର୍ଷା ଜଳକୁ କିଭଳି ସଂରକ୍ଷଣ କରାଯାଇପାରିବ ଏବଂ ସଠିକ୍ ବିନିଯୋଗ ହୋଇପାରିବ ତାହାର ବାଟ ଦେଖାଇଛନ୍ତି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଶ୍ରିୟା ସୁହାନୀ ପାଢ଼ୀ। ପୁରୀ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆୟୋଜିତ ବିଜ୍ଞାନ ମେଳାରେ ଏହି ପ୍ରୋଜେକ୍ଟକୁ ଚମତ୍କାର ଭାବେ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବର୍ଷାଦିନେ ଶ୍ରୀମନ୍ଦିରରୁ ସଂଗ୍ରହ କରି କିଭଳି ସଂରକ୍ଷଣ କରାଯିବ ଆଉ ସେଠାରୁ ସଂରକ୍ଷିତ ଜଳକୁ ପାଦ ପ୍ରକ୍ଷାଳନ ସ୍ଥାନକୁ ଓ ସେଠାରୁ ଉଦ୍ୟାନକୁ ଜଳସେଚନ କରାଯିବ ତାକୁ ସୁନ୍ଦର ଭାବେ ପ୍ରଦର୍ଶିତ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ।